ଜଗନ୍ନାଥ। ଆଜି ଦିନଟି ଆରମ୍ଭ କରିବା ନୂଆ ଏକ ରେସିପିରୁ। ମୁଁ ଆଜି ନଡ଼ିଆ ବରା ତରକାରୀ କରିଛି। ଗୋଟେ ନଡ଼ିଆକୁ ଭାଙ୍ଗି ତାକୁ ଏମିତି କୋରି ନେଇଛି। 2ଟି ପିଆଜ, ଖଣ୍ଡେ ଅଦା, ଗୋଟେ ରସୁଣ, ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜିରା, ଧଣିଆ। ଆଉ ଗୋଟେ କପ୍ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇଥିଲି। 2ଟି ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ପ୍ରଥମେ ବରା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏଠି ଯେଉଁ ନଡ଼ିଆ କୋରି ରଖିଥିଲି ଆଉ ଚାଉଳ, ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଅଳ୍ପ ପାଣି ଦେଇକି ପେଷ୍ଟ ବନେଇ ନେବେ। କାରଣ ପାଣିଆ ହେଇଗଲେ ସେଇଟା ବରା ଯେଉଁ ବଢ଼ି ଆମେ କରିବା ସେ ଭାଙ୍ଗିଯିବ। ନଡ଼ିଆ ବହୁତ ସଫ୍ଟ। ପ୍ରଥମେ କଡ଼େଇ ବସେଇବା। ତେଲଟି ପୁରା ଗରମ ହେଲା ପରେ ଆମେ ଧୀରେ ଧୀରେ ସେଇ ଯେଉଁ ନଡ଼ିଆ ଆଉ ଚାଉଳର ବ୍ୟାଟରଟିକୁ ଆମେ ଏମିତି ଛୋଟ ଛୋଟ ବରା ଆକାରରେ ସେକିବା। ଆମେ ଛାଣିବାନି, ଅଳ୍ପ ତେଲରେ ତାକୁ ସବୁ ସେକିବା। ଦେଖନ୍ତୁ ନଡ଼ିଆ ବରା ଆମର କେତେ ସୁନ୍ଦର ଭାବେ ଏଠି ହେଇଗଲାଣି, ରେଡ଼ି ହେଇଗଲାଣି। ତାକୁ ଆମେ ଧୀରେ ଧୀରେ ନଉଟେଇବା। ଏବେ ନଡ଼ିଆ ବରା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା ମସଲା ଆଉ ଆଳୁ। ସେଇ ବରା କାଢ଼ି ସାରିଲା ପରେ ସେଇଥିରେ ମୁଁ ତେଲ ଦେଇକି ଆଳୁକୁ ଭାଜି ନେଇଗଲି। ଯେଉଁ 2ଟି ଆଳୁ କାଟି ରଖିଥିଲି ସେଥିରେ ହଳଦୀ ଆଉ ଲୁଣ ଦେଇକି ଭଲକି ଭାଜି ନେଇଗଲି। ପୁରା ଯେମିତି 50% ଭାଜି ହେଇଯିବ। ତାପରେ ଆମେ ସେଇ ଯେଉଁ ଆଳୁକୁ କାଢ଼ି ନେବା। ଆଳୁ ଏବେ ହେଇଗଲାଣି। ଆଳୁ କାଢ଼ି ସାରିଲା ପରେ ସେଇ ଯେଉଁ ତେଲ ବଳିଲା ସେଇଥିରେ ଟିକେ ଆଉ ତେଲ ଦେଇକି ଆମର ଗୋଟେ ତେଜପତ୍ର, ଗୋଟେ 2ଟି ଆଉ ଶୁଖିଲା ଲଙ୍କା 2ଟି, ଟିକେ ଫୁଟଣ ଦେଇକି ଫୁଟେଇ ଦେବା। ଫୁଟଣ ଏବେ ଫୁଟିଗଲାଣି। ଫୁଟଣ ଫୁଟିଗଲା ପରେ ଯେଉଁ ପିଆଜ 2ଟି ଆମେ ଅଧା ଛେଚିକି ରଖିଥିଲେ ତାକୁ ପକାଇଦେବା। ପିଆଜ ମଧ୍ୟ ହେଇଗଲାଣି। ତାପରେ ଅଦା ରସୁଣର ଯେଉଁ ପେଷ୍ଟ ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ହେଇଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲାରେ ଦେବା ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ କଷିବା। ଏବେ ଦେଖନ୍ତୁ ଆମର ମସଲା କେମିତି କଷି ହେଲାଣି। ଆଉ ଯେଉଁ ଗୋଟା ମସଲାକୁ ବାଟି ରଖିଥିଲେ ତାକୁ ସବୁ ମଧ୍ୟ ଦେଇଦେବା। ଦେଇଦେଲା ପରେ ଆମେ ତାକୁ ହାଲକା ହାଲକା ପାଣି ଦେଇକି ଆସ୍ତେ ଆସ୍ତେ କଷିବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାଟିକି କଷିବା। ଦେଖନ୍ତୁ ଏବେ ମସଲା ଭଲ ଭାବେ କଷି ହେଇଗଲାଣି। ଯେଉଁ ଆଳୁ ଆମେ ଭାଜି ରଖିଥିଲେ ତାକୁ ହାଲକା ହାଲକା ଏମିତି ଗୋଳେଇବା ପାଣି ଦେଇକି। ତାକୁ ମଧ୍ୟ ସିଝିବା ପାଇଁ ଆମେ ଛାଡ଼ିଦେବା 10 ମିନିଟ୍ ଭଳିଆ। ଏବେ ଦେଖନ୍ତୁ ଆଳୁ ମଧ୍ୟ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିଦେଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ସବୁବେଳେ ତରକାରୀରେ ଗରମ ପାଣି ବ୍ୟବହାର କରେ। ଏବେ ମୁଁ ଗରମ ପାଣି ଦେଇଦେଲି। ତାପରେ ଆଉ 10 ମିନିଟ୍ ଘୋଡ଼େଇ ଦେବା। ଏବେ ଆମର ଆଳୁ ସିଝିଗଲାଣି। ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ବରା ବହୁତ କମ୍ ସମୟ ପକାଇବା। ଯେମିତି ପକାଇବା ଆଉ 2-3 ମିନିଟ୍ ପରେ ଆମେ ତାକୁ ଓହ୍ଲେଇ ଦେବା। ଏବେ ଆମର ନଡ଼ିଆ ବରାର ତରକାରୀଟି ପୁରା ରେଡ଼ି ହେଇ ଆସିଲାଣି। ତାପରେ ଆମେ ଧଣିଆ ପତ୍ର କାଟି ରଖିଥିଲେ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ବରା ତରକାରୀ। ତରକାରୀଟି କିପରି ହେଇଛି ବା ରେସିପିଟି କିପରି ହେଇଛି କମେଣ୍ଟରେ ଜଣାନ୍ତୁ।